ନିଜକୁ ବଦଳେଇ ଦିଅ। ଏମିତି ବଦଳେଇବ ନିଜ ଜୀବନକୁ, ଆଜି ହିଁ ଆରମ୍ଭ କରିଦିଅନ୍ତୁ। ନମସ୍କାର, ମୁଁ ଶିବା। ଆପଣମାନେ ଏହି ଭିଡ଼ିଓର ଟାଇଟଲ୍, ଥମ୍ବନେଲ୍କୁ ଦେଖି କ୍ଲିକ୍ କରିଛନ୍ତି। ମୁଁ ଜାଣିପାରୁଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ନିଜକୁ କିପରି ଚେଞ୍ଜ କରିବେ ବା ବଦଳାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଆପଣମାନେ ନିଜ ଜୀବନକୁ ସୁଧାରିବେ କ'ଣ, ଏହା ଭାବି ଭାବି ଅଧିକରୁ ଅଧିକ ବିଗାଡ଼ି ଦେଉଛନ୍ତି ଯେ ଜୀବନକୁ କିପରି ସୁଧାରିବେ। ଠିକ୍ କହିଲି ନା? ଦେଖନ୍ତୁ ସାଙ୍ଗମାନେ, ଆମେମାନେ ସାଧାରଣ ମଣିଷ। କିନ୍ତୁ ଯେତେବେଳେ ସାଧାରଣ ମଣିଷଟିଏ ନିଜର ପଛ କଥା, ତା ସହ ଯାହା ଘଟିଯାଇଛି, ଯାହା ବିତିଗଲାଣି, କାହାକୁ ସେ ହରେଇଛି, କେତେ କଷ୍ଟ ସହିଛି, ଦୁଃଖ ପାଇଛି, ନିଜେ ନିଜକୁ ମାରିବାକୁ ବି ସେ ଚେଷ୍ଟା କରିଛି। ଏହା ସତ, ଯେତେବେଳେ ମଣିଷ ଜୀବନରେ ଦୁଃଖ ସମୟ ଆସେ, ସେ ସମୟରେ ସେ ବହୁତ ଭାଙ୍ଗିଯାଏ। ସେ ସମୟରେ ଯଦି କେହି ଜଣେ ନିଜର ଥାଏ, ତାକୁ ବୁଝାଏ, ସେ ସତରେ ଟିକେ କଷ୍ଟକୁ ସହିଯାଏ, ଦୁଃଖ ଟିକେ କମିଯାଏ। ବଡ଼ ଅଜବ ଏ ଦୁନିଆ। ସୁଖ ସମୟରେ ସମସ୍ତେ ସାଥିରେ ଥାନ୍ତି, ବହୁତ ଅଜଣାର ଲୋକ ବି ନିଜର ହେଇଯାଆନ୍ତି, ସମସ୍ତେ ପାଖରେ ଥାନ୍ତି। ସେ ସମୟରେ ସୁଖର ମାତ୍ରା ଏତେ ଅଧିକ ଥାଏ ଯେ ସୀମା ବାହାରେ। ସମସ୍ତଙ୍କ ଜୀବନ ଏକା ପ୍ରକାର ନୁହେଁ। ଏଠି କିଏ ନିଜର ଭବିଷ୍ୟତ ପାଇଁ, ନିଜର ପ୍ରେମ ପାଇଁ, ନିଜର ପରିବାର ଖୁସି ପାଇଁ, ସମସ୍ତେ ନିତିଦିନ ଚାଲିଛନ୍ତି ଏ ଅଜଣା ବାଟରେ ନିଜେ ନିଜର ଲକ୍ଷ୍ୟକୁ ନେଇ। ସୌଭାଗ୍ୟବଶତଃ କିଏ ଏ ଅଜଣା ବାଟରେ ସଫଳତା ପାଉଛି ତ ଆଉ କିଏ ବିଫଳ ହେଲା ପରେ ଭାଙ୍ଗି ପଡ଼ୁଛି। ସତରେ ଏମିତି ଆମ ଜୀବନରେ ଘଟୁଥାଏ। କିନ୍ତୁ ଯିଏ ହାରି ସାରିବା ପରେ ସେଇ ହାରିବାରୁ ଯଦି କିଏ ଶିଖିକି ଆଉ ଥରେ ଚେଷ୍ଟା କରୁଛି, କେଉଁଠି ତାର ଭୁଲ ରହିଗଲା, ସେ ଭୁଲଟାକୁ ଯଦି ସୁଧାରୁଛି, ଆହୁରି ଚେଷ୍ଟା କରୁଛି, ଆଉ ଥରେ ସେଇ ଅଜଣା ବାଟରେ ସେଇ ଲକ୍ଷ୍ୟକୁ ନେଇ ଆରମ୍ଭ କରୁଛି, ନିଜକୁ ସୁଧାରିବାକୁ ଚେଷ୍ଟା କରୁଛି, ସେଇ ଭୁଲକୁ, ନିଜର ଭାଗ୍ୟକୁ ନିନ୍ଦା ନ ଦେଇ ଭାବୁଛି ମୋର ହିଁ କିଛି ଊଣା ରହିଗଲା, ମୁଁ ଯଦି ଊଣା ନ ଦେଖିକି ସେ ଊଣା କେମିତି ପୂରଣ କରିବି ବା କାମରେ ଲାଗିବି, ମୁଁ ସଫଳ ହୁଏ କିମ୍ବା ଅସଫଳତା ପାଏ, କିନ୍ତୁ ଆରମ୍ଭ ତ କରିଛି, ଏହି ଚିନ୍ତାଧାରା ରହେ, ତାହେଲେ ତମେ ଯେତେ ଅସଫଳତା ହୁଅ, ଦେଖିବ ତୁମେ କେବେ ବି ଭାଙ୍ଗି ପଡ଼ିବ ନାହିଁ। ଯେତେ ହାରିବ ସେତେ ଶିଖିବ। ଶିଖି ଶିଖି ଏତେ ନିପୁଣ ହେଇଯିବ ଯେ ହାରିଛ କି ଜିତିଛ ଜାଣିପାରିବ ନାହିଁ। ମନେ ରଖ, କାମ କରିଚାଲ, ନିଜକୁ ଦୋଷ ଦିଅ ନାହିଁ, ନିଜକୁ ଉତ୍ସାହିତ କର, ନିଜର ମନ ଭିତରେ ଦୃଢ଼ ସଂକଳ୍ପ ରଖ, ଆରମ୍ଭ କରିଦିଅନ୍ତୁ, ନା କି କାଲି କରିବି। ବୁଝିପାରୁଛ କି ମୋ କଥା? କିଏ ଗଲା, କିଏ ରହିଲା, କିଏ ଆସିବ, ତାର ହିସାବ ରଖ ନାହିଁ। ବର୍ତ୍ତମାନ ତୁମେ କ'ଣ କରୁଛ ଧ୍ୟାନ ଦିଅ। ଯାହା କରୁଛ ତାହା କ'ଣ ଠିକ୍ ନା ଭୁଲ, ଦେଖ, ନିଜକୁ ପ୍ରଶ୍ନ କର, ଉତ୍ତର ଆପେ ଆପେ ମିଳିଯିବ। ତୁମେ କେବଳ ଏକୁଟିଆ ନୁହଁ। ଅନେକ ଲୋକ ଅନେକ ସ୍ୱପ୍ନ, ଆଶା, ଭରସା ଓ ବିଶ୍ୱାସ ହରେଇକି କିଏ ଶିଖିଛି, ଆଉ କିଏ ଶିଖିବା ଛାଡ଼ି ଦେଇଛି। ସବୁ କିଛି ଘଟିଗଲା ପରେ ପୁଣି ଯିଏ ଅନ୍ୟ ଉପରେ ଆଶା ରଖିଛି, ବିଶ୍ୱାସ କରୁଛି, ଭରସା ପୁଣି ରଖୁଛି, ତାହେଲେ ସେ ପୁଣି ଥରେ ଭୁଲକୁ ହିଁ ଆପଣାଉଛି। ତୁମେ ଏବେ ତୁମ ଜୀବନରେ କ'ଣ ଭୁଲ କରିଛ, କାହିଁକି ଏମିତି ଭୁଲ କାମ କଲ, ଏସବୁ ମନ ଭିତରୁ କାଢ଼ି ନିଅ। କାହିଁକି ନା ଯାହା ଘଟିଗଲା ତାହା ବିତିଗଲା, ତାକୁ ବଦଳେଇ ହେବ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ କରୁଛ ତାକୁ ଧ୍ୟାନ ଦିଅ, ନା କି ପଛ କଥାକୁ ଭାବି ଭାବି ନିଜର ବର୍ତ୍ତମାନକୁ ଖରାପ କରିବ। ଆସନ୍ତୁ, ନିଜେ ନିଜକୁ ବଦଳିବାକୁ, ସୁଧାରିବାକୁ ଚେଷ୍ଟା କରିବା। ନିଜ ଜୀବନର ସଂଘର୍ଷର ଏମିତି କାହାଣୀ ତିଆରି କରିବା, କାହାଣୀ ଶୁଣିକି ସମସ୍ତେ ଯେପରି ଆଶ୍ଚର୍ଯ୍ୟ ଚକିତ ହୋଇପଡ଼ିବେ। ତୁମ ଜୀବନର ଏକ ଏମିତି ଏକ କାହାଣୀ ଲେଖିପାରିବ। ହଜାର ଭୁଲ ହେଇଗଲା, କିନ୍ତୁ ସେ ହଜାର ଭୁଲକୁ ଭୁଲି ଆସନ୍ତୁ, ନିଜକୁ ଏମିତି ଗଢ଼ି ତୋଳିବା, ସମସ୍ତଙ୍କ ଓଠରେ ତୁମରି ହିଁ କଥା, ତୁମରି ହିଁ ନା। ତୁମ ଜୀବନର ସଂଘର୍ଷମୟ, ରହସ୍ୟମୟ କାହାଣୀର ଉଦାହରଣ ସମସ୍ତଙ୍କୁ ଶିକ୍ଷା ଦେବ। ବର୍ତ୍ତମାନ ନିଜର ମୂଲ୍ୟବାନ ସମୟକୁ ଆଉ ବର୍ବାଦ ନ କରି ନିଜର ଲକ୍ଷ୍ୟର ପଥରେ ଅଗ୍ରସର ହୁଅ। ନିଜକୁ ନିଜେ ଶ୍ରେଷ୍ଠ ବୋଲି ସମ୍ବୋଧନ କର। କଠିନରୁ ଆହୁରି କଠିନ, ଏତେ କଠିନ ଯେ କି କଳ୍ପନା କରିପାରିବ ନାହିଁ କି ତୁମେ ଗୋଟେ ମଣିଷ। ତୁମ ସାଥିରେ ଯେଉଁ ଲୋକମାନେ ତୁମର ଖରାପ ପରିସ୍ଥିତିରେ ତୁମକୁ ଅଣଦେଖା କରିଥିଲେ, ତାକୁ ଅନୁଭବ ନୁହେଁ, ତାକୁ ନିଜ ଉପରେ ଘୃଣା ଆସିବା ଦରକାର କି ସେ ତୁମର ଖରାପ ସମୟରେ ତୁମ ସାଥିରେ କ'ଣ କରିଥିଲା।